ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ତ ପଦାର୍ଥ ମଧ୍ୟରୁ ମଣିଷ ହେଉଛି ସର୍ବଶ୍ରେଷ୍ଠ କୃତି। ଏ ପୃଥିବୀ ପୃଷ୍ଠରେ ଯେତେ ବି ପଦାର୍ଥ ଅଛି, ଯେତେ ବି ଜିନିଷ ଅଛି, ଯେତେ ବି ଜୀବନ୍ତ ବସ୍ତୁ ଅଛି, ସବୁଠାରୁ ଉଚ୍ଚତମ ପ୍ରକୃତିର ସୃଷ୍ଟି, ଈଶ୍ୱରଙ୍କର ସୃଷ୍ଟି ହେଉଛି ମଣିଷ ଜନ୍ମ। ଆଉ ଏ ମଣିଷ ଜନ୍ମକୁ ବୁଝିବା ଏ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନ। ମଣିଷ ଯେତେବେଳେ ତା ଜୀବନକୁ ବୁଝିବା ପାଇଁ ଚେଷ୍ଟା କରେ, ଜୀବନରେ ଯେତେବେଳେ ପ୍ରକୃତ ସତ୍ୟାସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରେ, ତା ଜୀବନରେ ଯେଉଁ ସବୁ ଅଦୃଶ୍ୟ ଜିନିଷ ଚାଲିଛି ତାକୁ ବୁଝିବା ପାଇଁ ଚେଷ୍ଟା କରେ, ଜୀବନରେ କ'ଣ ହେବା ଉଚିତ, କେମିତି ହେବା ଉଚିତ, ଜୀବନରେ ଯାହା ବି ଘଟୁଛି ତା ପଛପଟର ରହସ୍ୟ କ'ଣ, ଯେଉଁ ବ୍ୟକ୍ତି ଆକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ବ୍ୟକ୍ତି ଜୀବନର ଅମୂଲ୍ୟ ଜ୍ଞାନକୁ ଜାଣିଛନ୍ତି, ବୁଝିଛନ୍ତି, ନିଜ ଜୀବନରେ ଲଗେଇଛନ୍ତି, ସେମାନେ ବୁଦ୍ଧ ମହାବୀର ହୋଇଛନ୍ତି। ଆଉ ଯେଉଁମାନେ ଏ ଅମୂଲ୍ୟ ଜ୍ଞାନକୁ ନ ଜାଣିଛନ୍ତି, ଅଜ୍ଞାନ ମଧ୍ୟରେ ରହିଛନ୍ତି, ସେମାନେ ନିମ୍ନରୁ ନିମ୍ନ ଅବସ୍ଥାକୁ ଯାଇଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଏମିତି ଏକ ପ୍ରାଣୀ ଯିଏ ଯଦି ଜୀବନକୁ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରନ୍ତି, ସେ ଜୀବନର ଅସୀମ ପାର ସଫଳତା ପ୍ରାପ୍ତ କରନ୍ତି। ଆଉ ଯେଉଁମାନେ ନିମ୍ନ ଅବସ୍ଥାକୁ ଯାଆନ୍ତି ସେମାନେ ମଧ୍ୟ ରସା ତଳକୁ ଚାଲିଯାଆନ୍ତି। ମଣିଷ ଜୀବନକୁ ବୁଝିବା ବହୁତ ଆବଶ୍ୟକ, କାରଣ ମଣିଷ ଜୀବନରେ ଏମିତି କିଛି ଜିନିଷ ଚାଲିଛି ଯାହା ଅଦୃଶ୍ୟରେ ଘଟୁଛି, ଆଉ ତାହା ହେଉଛି ମଣିଷ ଜୀବନର 99% ଅଂଶ। ମଣିଷ ଜୀବନରେ 99% ଘଟଣା ଏମିତି ଘଟିଥାଏ ଯାହାକି ଅଦୃଶ୍ୟରେ ଘଟୁଥାଏ, ମଣିଷ ତାକୁ ଜାଣିପାରେନି, ବୁଝିପାରେନି। ଆଉ ଯେଉଁମାନେ ତାକୁ ଜାଣନ୍ତି, ଯେଉଁମାନେ ତାକୁ ବୁଝନ୍ତି, ସେମାନେ ଜୀବନର ପରମ ଆନନ୍ଦ ପାଆନ୍ତି, ପରମ ସଫଳତା ପାଆନ୍ତି। ଆଜି ଆମେ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ଗୋଟେ ଅମୂଲ୍ୟ ଅଦୃଶ୍ୟ ଶିକ୍ଷା ଜାଣିବା। ବହୁ ସମୟ ଆମକୁ ଲାଗେ ଆମେ ଆମ ଜୀବନରେ କିଛି ବି କରିନାହାନ୍ତି, କିନ୍ତୁ ଆମ ଜୀବନରେ ସମସ୍ୟା ଆସିଛି, ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ଅସଫଳତା ଆସିଛି, କାହିଁକି ଆମକୁ ଲାଗେ ଆମେ କିଛି କରିନାହାନ୍ତି, କିନ୍ତୁ ଅଦୃଶ୍ୟରେ ଆମେ ଏମିତି କିଛି ଭୁଲ କରିଥାନ୍ତି, ଅଜଣତାରେ ଆମେ ଏମିତି କିଛି ଭୁଲ କରିଥାନ୍ତି ଯାହାଦ୍ୱାରା କି ଏ ସମସ୍ୟା, ଏ ଦୁଃଖ ଆମ ଦ୍ୱାରକୁ ଠକ୍ ଠକ୍ କରିଥାଏ, ଆମ ଜୀବନରେ ପ୍ରବେଶ କରିଥାଏ। ଆମକୁ ଲାଗେ ମୁଁ ସବୁଆଡ଼େ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଅମୃତ ବାଣ୍ଟିଛି, କିନ୍ତୁ ମୋ ଜୀବନରେ ବିଷ ଆସୁଛି, ତାହା ନୁହଁ। ମଣିଷ ଜୀବନରେ କୌଣସି ଜିନିଷ ଏମିତି ଆସେନି, କୌଣସି ଉଦ୍ଦେଶ୍ୟ ନେଇ ଆସେ, କୌଣସି କାରଣ ନେଇ ଆସେ। ଆମେ ଅଦୃଶ୍ୟରେ ଅନ୍ୟ ଜୀବନର ବିଷକୁ ପାନ କରିଛନ୍ତି, ଅଦୃଶ୍ୟରେ ଅଜଣାତରେ ଏ ଭୁଲ କରିଛନ୍ତି, ଯାହାଦ୍ୱାରା କି ଆମ ଜୀବନରେ ଆଜି ଏତେ ସମସ୍ୟା ଦେଖିବା ପାଇଁ ମିଳୁଛି। ଆସନ୍ତୁ ଏ ସମସ୍ତ ଜିନିଷକୁ ସୁନ୍ଦର ହିସାବରେ ମୁଁ ବୁଝାଇବା ପାଇଁ ଗୋଟେ ସୁନ୍ଦର କାହାଣୀ ଆପଣଙ୍କ ଉପରେ ଉପସ୍ଥାପନା କରୁଛି। ଏ ସୁନ୍ଦର କାହାଣୀଟିକୁ ନିଶ୍ଚିତ ଭାବରେ ବୁଝନ୍ତୁ, ଏ ଆପଣଙ୍କ ଜୀବନରେ ଗୋଟେ ଅମୂଲ୍ୟ ଶିକ୍ଷା ଦେବ, ଯାହା ଅଦୃଶ୍ୟରେ ଆମ ଦ୍ୱାରା ଭୁଲ ହେଉଛି, ଅଜଣାତରେ ଯେଉଁ ଭୁଲ ହେଉଛି, ଆଜି ଏ କାହାଣୀଟିକୁ ଜାଣି, ଏ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣି ଆମେ ତାପରେ ଆୟତ ରଖିବା। ଜୀବନ କୌଣସି ଛୋଟ ଜିନିଷ ନୁହଁ, ଅଣ୍ଡରଷ୍ଟାଣ୍ଡିଂ, ସମାଜ, ଏ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ଜ୍ଞାନ। ଜୀବନକୁ ଯିଏ ଭଲ ଭାବରେ ବୁଝିଛନ୍ତି, ଜୀବନ ଅମୂଲ୍ୟ ଜିନିଷକୁ ଯିଏ ଜାଣିଛନ୍ତି, ସେ ଜୀବନ ଅସୀମ ସଫଳତା ପ୍ରାପ୍ତ କରିଛନ୍ତି, ସୁଖ ଆନନ୍ଦ ତାଙ୍କ ଜୀବନରେ ଆକର୍ଷିତ ହୋଇଛି। ସେଥିପାଇଁ କୁହାଯାଏ ଅଣ୍ଡରଷ୍ଟାଣ୍ଡିଂ ଇଜ୍ ଦ ହୋଲ୍ ଥିଙ୍ଗ। ମୁଁ ସବୁବେଳେ କହେ ସମାଜ ବୁଝିବା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ଜ୍ଞାନ, ବିଜ୍ଞାନ, ସ୍ୱଜ୍ଞାନ, ଏ ହେଉଛି ମଣିଷର ସବୁଠାରୁ ବଡ଼ ଜ୍ଞାନ। ଏ ତିନୋଟି ଜ୍ଞାନ ମଧ୍ୟରୁ ସର୍ବୋତ୍ତମ ରଖାଯାଇଛି ସ୍ୱଜ୍ଞାନ, ଅର୍ଥ ନିଜ ବିଷୟରେ ଜ୍ଞାନ ରଖିବା, ବୁଝିବା। ଆଚ୍ଛା, ଏ ସୁନ୍ଦର କାହାଣୀଟି ଆମେ ଭଲ ଭାବରେ ବୁଝିବା, ଏ କାହାଣୀ ଆମକୁ କି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛି ତାକୁ ଆମେ ଭଲ ଭାବରେ ଜାଣିବା। କୌଣସି ଏକ ଅଞ୍ଚଳରେ ଦୁଇ ଜଣ ସାଙ୍ଗ ଥାଆନ୍ତି, ଜଣେ ହେଲା ରମେଶ, ଜଣେ ହେଲା ଉମେଶ। ରମେଶ ପ୍ରତ୍ୟେକ ଦିନ ସକାଳୁ ଯେମିତି ଉଠେ ସେମିତି ଉଠିଛି, ଉଠି ସାରିଲା ପରେ ତାର କୌଣସି କାରଣରୁ ପଡ଼ୋଶୀ ସହିତ ଝଗଡ଼ା ହୋଇଛି, ସେଥିରେ ରମେଶ ବହୁତ ରାଗିଯାଇଛି, ତା ମନ ହିସାବରେ ଘଟଣା ଚାଲିନି, ତାକୁ ଲାଗିଛି ପଡ଼ୋଶୀ ସମ୍ପୂର୍ଣ୍ଣ ରୂପେ ଖରାପ, ଭୁଲ, ବେକାର ପଡ଼ୋଶୀ ଦେଇଛନ୍ତି, ବହୁତ ଖରାପ ବ୍ୟକ୍ତି ମୋ ପାଖରେ ପହଞ୍ଚାଇଛନ୍ତି, ଯାହାଦ୍ୱାରା କି ମୋ ଜୀବନରେ ସବୁବେଳେ ଦୁଃଖ ଆସୁଛି। ସେ ଦୁଃଖିତ ହୋଇ ବିରକ୍ତି ହୋଇ ଘରକୁ ଆସିଛି, ଯେତେବେଳେ ଦୁଃଖିତ ବିରକ୍ତି ହୋଇ ଘରକୁ ଆସିଛି, କୌଣସି ଗୋଟେ ଛୋଟ କାରଣରୁ ସେ ସ୍ତ୍ରୀ ସହିତ ମଧ୍ୟ ଝଗଡ଼ା କରିଛି, କାରଣ ସେତେବେଳେ ତାର ମାନସିକ ଅବସ୍ଥା ଖରାପ ଅଛି। ସ୍ତ୍ରୀ କିଛି ଗୋଟେ ଜିନିଷ କହିଦେଇଛି ଯାହାଦ୍ୱାରା କି ରମେଶ ଆହୁରି ଚିଡ଼ି ଯାଇଛି, ସ୍ତ୍ରୀ ସହିତ ମଧ୍ୟ ବଚସା ହୋଇଛି, ଝଗଡ଼ା ହୋଇଛି, ନଗାଧୋଇ ଖାଦ୍ୟ ଗ୍ରହଣ ନକରି ଅଫିସରେ ଚାଲିଯାଇଛି, ଅଫିସ ବାହାରିଛି,
କୁହାଯାଏନି ଯେତେବେଳେ ସମୟ ଖରାପ ଚାଲିଥାଏ ସବୁ ଜିନିଷ ବିପରୀତ ଅବସ୍ଥାରେ ଚାଲେ ଏପଟେ ପଡ଼ୋଶୀ ସହିତ ଝଗଡ଼ା ସେପଟେ ସ୍ତ୍ରୀ ସହିତ ମଧ୍ୟ ଝଗଡ଼ା ବଚସା ହେଇଛି ମାନସିକ ଅବସ୍ଥା ବହୁତ ଖରାପ ଅବସ୍ଥାରେ ଅଛି ସେଦିନ ଗାଡ଼ିରେ ଗଲାବେଳେ ଅଟୋରେ ଗଲାବେଳେ ଯେତେବେଳେ 30 ମିନିଟ୍ରେ ଅଫିସରେ ପହଞ୍ଚିଯାଏ ସେଦିନ ଟ୍ରାଫିକ୍ ଜାମ୍ ଯୋଗୁଁ ଘଣ୍ଟାକରେ ପହଞ୍ଚି ବସ୍ ତାକୁ ଦେଖି ବହୁତ ବିରକ୍ତ ହେଇଛନ୍ତି କହିଛନ୍ତି ରମେଶ ତୁମେ ଜଣେ ଦାୟିତ୍ୱହୀନ ଲୋକ ତୁମ ଦ୍ୱାରା କୌଣସି ଜିନିଷ ହେବନି ତୁମେ ଅର୍ଦ୍ଧାଧିକ ସମୟ ସବୁବେଳେ ବିଳମ୍ବରେ ଆସୁଛ ଶୀଘ୍ର ଯାଉଛ ତୁମେ ଯେତେବେଳେ ବି ଆସୁଛ କାର୍ଯ୍ୟ କମ୍ କରୁଛ ବାର୍ତ୍ତାଳାପ ଅଧିକା କରୁଛ ତେଣୁ ମୋତେ ଲାଗୁଛି ତୁମକୁ ଏ ଅଫିସରେ ଆବଶ୍ୟକତା ନାହିଁ ଏ ସମସ୍ତ ଜିନିଷ କହିଲା ମଧ୍ୟରେ ରମେଶ ଏଠୁ ଉତ୍ତ୍ୟକ୍ତ ହୋଇଯାଇଛି ପୁଣି ବସ୍ ସହିତ ମଧ୍ୟ ଝଗଡ଼ା କରିଛି କହିଛି ମୁଁ ଏତେ ବର୍ଷ ହେଲା ଚାକିରି କରିଛି ଆପଣଙ୍କର ମୋତେ ବିଶ୍ୱାସ ନାହିଁ ଆପଣଙ୍କ ଉପରେ ଭରସା ନାହିଁ 10 ବର୍ଷ ଚାକିରି କରିସାରିଲା ପରେ ବି ଆପଣ ମୋତେ ପ୍ରମୋସନ୍ ଦେଉନାହାନ୍ତି ଆପଣ ମୋର ଦରମା ବଢ଼ିନାହାନ୍ତି ଏମିତି ବିଭିନ୍ନ ପ୍ରକାର ବଚସା ଚାଲିଛି ବସ୍ ସହିତ ବସ୍ ସଭା ଶିଶୁ କହିଛନ୍ତି ଠିକ୍ ଅଛି ଆଜି ତୁମର ହିସାବ କିତାବ କରିନିଅ କାଲିଠାରୁ ତୁମର ଅଫିସ୍ ଆସିବା ଆବଶ୍ୟକତା ନାହିଁ ତୁମର ଆଉ ଏଠି ଚାକିରି କରିବାର ଆବଶ୍ୟକତା ନାହିଁ ତୁମେ ଅନ୍ୟ କୌଣସି ଜାଗାରେ ଚାକିରି କରିପାର ସେତେବେଳେ ରମେଶ ମୁଣ୍ଡରେ ପାହାଡ଼ ଛିଣ୍ଡି ପଡ଼ିଛି ଆକାଶ ଖସି ପଡ଼ିଛି କିନ୍ତୁ ବସ୍ କହିଦେଇଛନ୍ତି ମୁଁ ଯାହା କହିଦେଲି ସେଇଟା ହେଉଛି ମୋର ଶେଷ ନିଷ୍ପତ୍ତି କାଲିଠାରୁ ତୁମର ଆଉ ଆସିବାର କୌଣସି ଆବଶ୍ୟକତା ନାହିଁ ଆହୁରି ଦୁଃଖିତ ହୋଇଛି ରମେଶ ସେତେବେଳେ ସେ ଭାବିଛି ପଡ଼ୋଶୀ ଖରାପ ସ୍ତ୍ରୀ ଖରାପ ପରିବାରର କେହି ସପୋର୍ଟ ଦେଉନାହାନ୍ତି ଯେଉଁଠି ଚାକିରି କରୁଛି ସେ ଲୋକ ମଧ୍ୟ ଭଲ ଲୋକ ନୁହଁ ଖରାପ ଲୋକ ମୋ ମାନସିକ ଅବସ୍ଥାକୁ ସେ ମଧ୍ୟ ବୁଝୁନି ମୋତେ କେତେବେଳେ ସେ କୋହଳ ଦେଉନି ଏ ଦୁନିଆଟା ସମସ୍ତେ ଖରାପ ତେଣୁ ଆଉ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ ଘରକୁ ଯିବାର କୌଣସି ଆବଶ୍ୟକତା ନାହିଁ ମୁଁ ଆଉ ଘରକୁ ଯିବି ନାହିଁ ସିଧା ସେ କ'ଣ କରିଛି ନା ଯାଇଛି ଗୋଟେ ହୋଟେଲକୁ ଯାଇ ହୋଟେଲରେ ବସିଛି ହୋଟେଲରେ ବସି ଉମେଶକୁ ଫୋନ୍ କରିଛି ଏ ଗୋଟିଏ ମୋର ସାଙ୍ଗ ଅଛି ବହୁତ ବର୍ଷର ସାଙ୍ଗ ହୁଏତ ସିଏ ମୋର କିଛି କାମରେ ଆସିବ ତା ଆଗରେ ହୁଏତ ଦୁଃଖ କହିଲେ ଟିକେ ମୋତେ ଲାଘବ ମିଳିବ ଟିକେ ଶାନ୍ତି ମିଳିବ କାରଣ ମଣିଷ ଯେତେବେଳେ ଦୁଃଖିତ ଥାଏ ସେ ସେତେବେଳେ ଚାହେଁ କାହା ସହିତ ନିଜ ସମସ୍ତ ଦୁଃଖ ବେଦନାକୁ ସେୟାର କରିବା ପାଇଁ ଆଲୋଚନା କରିବା ପାଇଁ ତାକୁ ହୁଏତ ଟିକେ ଶାନ୍ତି ମିଳିବ ତାକୁ କେହି ଜଣେ ତ ତା ସପକ୍ଷରେ କିଛି କଥା କହିବ ଆଉ ସେମିତି ବ୍ୟକ୍ତି ଯେତେବେଳେ ସେ ଖୋଜିଛି ଉମେଶ ତା ନଜରକୁ ଆସିଛି ଦୁଇପହରର ସମୟ ଉମେଶକୁ ଫୋନ୍ କରିଛି ଉମେଶକୁ କହିଛି ମୁଁ ବହୁତ ଅସୁବିଧାରେ ଅଛି ତୁ ଜଲ୍ଦି ଆସି ପହଞ୍ଚ ସେ ସ୍ଥାନର ଠିକଣା ଦେଇଛି ଉମେଶ ଆସି ସେ ଜାଗାରେ ଅଧଘଣ୍ଟାଏ ମଧ୍ୟରେ ପହଞ୍ଚିଛି ଆଉ ଯେତେବେଳେ ଆସି ପହଞ୍ଚିଛି ଉଦୁଦିଆ ଖରାବେଳ ପ୍ରବଳ ଖରା ହେଉଛି ପହଞ୍ଚି ଉତ୍ତପ୍ତ ଖରାରେ ଆସି ଦେଖିଛି ରମେଶ ଚୁପଚାପ ହୋଟେଲରେ ବସିଛି ତା ସାମ୍ନାରେ ଗୋଟେ କୋଲ୍ଡ ଡ୍ରିଙ୍କସ ଥୁଆ ହେଇଛି ପୁରା ଥଣ୍ଡା ଚିଲ୍ କୋଲ୍ଡ ଡ୍ରିଙ୍କସ ଥୁଆ ହେଇଛି ଉମେଶ ଆସିଛି ସିଧା ତା ଚେୟାରରେ ବସିଛି ଏବଂ କୋଲ୍ଡ ଡ୍ରିଙ୍କସଟିକୁ ଢକ ଢକ କରି ପିଇଯାଇ ସାରିଲା ପରେ ରମେଶକୁ ପଚାରିଛି କହ ତୁ ମୋତେ ଏତେ ଆପାତକାଳୀନରେ କାହିଁକି ଡକେଇଲୁ ଏତେ ବ୍ୟସ୍ତ ହୋଇ କାହିଁକି ଡାକିଲୁ କ'ଣ ଅସୁବିଧା ହୋଇଛି ରମେଶ ସେତେବେଳେ ଗୋଟି ଗୋଟି ଜିନିଷ କହିଛି ସକାଳୁ ଉଠିଲି ପଡ଼ୋଶୀ ସହିତ ଝଗଡ଼ା ହେଲା ସେ ଝଗଡ଼ା ଯୋଗୁଁ ପୁଣି ସ୍ତ୍ରୀ ସହିତ ମଧ୍ୟ ଝଗଡ଼ା ହେଲା ବଢ଼ିଆ ସୁନ୍ଦର ଖାଦ୍ୟ କରିଥିଲା ଖାଇପାରିଲି ନାହିଁ ଅଫିସ୍ ଗଲି ଅଫିସରେ ବସ୍ ସହିତ ମଧ୍ୟ ଝଗଡ଼ା ହେଲା ବସ୍ ମୋତେ ଚାକିରିରୁ ବାହାର କରିଦେଲା ମୋତେ ଲାଗିଲା ଦୁନିଆରେ ଆଉ କେହି ନାହିଁ ଏ ଦୁନିଆରେ ବଞ୍ଚିବା କୌଣସି ଅର୍ଥ ନାହିଁ ଏ ହଂସନ୍ତ ହୋଇ ବଞ୍ଚିବା ଅପେକ୍ଷା ଜୀବନଟାକୁ ଶେଷ କରିଦେବା ଭଲ ସେଥିପାଇଁ ମୁଁ ଏଠିକି ଆସିଲି ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ ମଗେଇଥିଲି ବିଷ ମିଶାଇ ରଖିଥିଲି ଯେ ଟିକେ ପରେ ତା ଥଣ୍ଡା କମିଲେ ମୁଁ ତାକୁ ପିଇବି ଆଉ ଏଇଠି ମୃତ୍ୟୁବରଣ କରିବି କିନ୍ତୁ ଏମିତି ଦୁର୍ଭାଗ୍ୟ ସେ କୋଲ୍ଡ ଡ୍ରିଙ୍କସଟାକୁ ମଧ୍ୟ ତୁ ପିଇଦେଲୁ ସେ ବିଷମିଶା କୋଲ୍ଡ ଡ୍ରିଙ୍କସ ଯାହାକୁ ମୁଁ ରଖିଥିଲି ତାକୁ ତୁ ପିଇଦେଲୁ ମୋତେ ମରିବା ପାଇଁ ତୁ ବି ଦେଉନୁ ମୁଁ ବଞ୍ଚିବି ପାରୁନି କି ମରିବି ପାରୁନି ମରିବା ପାଇଁ ଚେଷ୍ଟା କଲି ଯେଉଁ କୋଲ୍ଡ ଡ୍ରିଙ୍କସରେ ବିଷ ପୁରେଇ ରଖିଥିଲି ତାକୁ ତୁ ପିଇଦେଲୁ ସେତେବେଳେ ଉମେଶର ଅବସ୍ଥା ଖରାପ କାରଣ ଜୀବନରେ ଯେତେ ବି ଅସୁବିଧା ହୋଇଥିଲା ସବୁ ରମେଶର ଥିଲା ଝଗଡ଼ା ପଡ଼ୋଶୀ ସହିତ ରମେଶର ହୋଇଥିଲା ସ୍ତ୍ରୀ ସହିତ ଝଗଡ଼ା ରମେଶର ହୋଇଥିଲା ଟ୍ରାଫିକ୍ ଜାମ୍ରେ ରମେଶ ଫସିଥିଲା ବସ୍ ସହିତ ଝଗଡ଼ା ରମେଶର ହୋଇଥିଲା ଅଶାନ୍ତି ଦୁଃଖ ରମେଶର ହୋଇଥିଲା କୋଲ୍ଡ ଡ୍ରିଙ୍କସରେ ଯେଉଁ ବିଷ ମିଶା ହୋଇଥିଲା ତାକୁ ରମେଶ ପିଇଥାନ୍ତା ତାକୁ ପିଇଲା କିଏ ନା ଉମେଶ ଅଜଣାତରେ ଆମେ ଏଇ ଭୁଲ କରିଥାନ୍ତି
ରମେଶର ସମସ୍ତ ଭୁଲର ସଜା କିଏ ଭୋଗିଲା? ନା ଉମେଶ। ଏବେ ଉମେଶକୁ ମୃତ୍ୟୁ ପ୍ରାପ୍ତ କରିବାକୁ ପଡ଼ିବ, ଯେଉଁ ମୃତ୍ୟୁ ରମେଶକୁ ହେବା ଉଚିତ କିମ୍ବା ହେଇଥାନ୍ତା। ତାର ଅଂଶଦାର କିଏ ହେଲା? ନା ଉମେଶ। ଆମେ ଅଧିକାଂଶ ସମୟ ଏଇ ଭୁଲ କରିଥାନ୍ତି, ଅଜଣାତରେ ଅନ୍ୟର ଭୁଲର ସଜା ଆମେ ନିଜେ ଭୋଗିଥାନ୍ତି, ଅନ୍ୟ ଜୀବନର ବିଷକୁ ଆମେ ପାନ କରିଥାନ୍ତି। କେମିତି? ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ କହୁଛି। କୌଣସି ଗୋଟେ ଅଞ୍ଚଳରେ ଜଣେ ବ୍ୟକ୍ତି ଅଛନ୍ତି, ସେ ରମେଶ ହେଉ କିମ୍ବା କେହି ହେଉ, ତାଙ୍କର ପଡ଼ୋଶୀ ସହିତ ଖରାପ ହେଉଛି, ତାଙ୍କର ପରିବାରରେ ଖରାପ ହେଉଛି, ତାଙ୍କର ବୟସ୍କ ସହିତ ଖରାପ ହେଉଛି, ସମାଜରେ ମଧ୍ୟ ତାଙ୍କର ଖରାପ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ସେ ବ୍ୟକ୍ତି ଜଣକ ଠିକ୍ ଅଛନ୍ତି, ତାଙ୍କ ସହିତ ଭୁଲ ହେଉଛି? କେହି ବି ଜଣେ ବ୍ୟକ୍ତି ହୁଅନ୍ତୁ, ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ଝଗଡ଼ା ହେଉଛି। ମୋ ଜୀବନକୁ ବହୁତ ବାରିକି ହିସାବରେ ଦେଖିଛି ଆଉ ଦେଖୁଛି ମଧ୍ୟ। ମୋ ଜୀବନର ଘଣ୍ଟା ଘଣ୍ଟା କେବଳ ମୁଁ ଏଇଥିରେ ଏ ମନନରେ ଦେଇଥାଏ, ଉପଯୋଗ କରିଥାଏ। ମୋ ଗୁରୁ କହନ୍ତି, ମନନଙ୍କ ବିଧା ହୀରା ବି କୋଇଲା ହେ, ଅର୍ଥାତ୍ ଯଦି ଆପଣ ମନନ ନ କରୁଛନ୍ତି, ଜିନିଷକୁ ନ ବୁଝୁଛନ୍ତି, ଆପଣଙ୍କ ପାଖରେ ହୀରା ଥିଲେ ମଧ୍ୟ ଆପଣ ତ କୋଇଲା ଭଳି ବ୍ୟବହାର କରିବେ, ଆଉ ଯଦି ଆପଣ ମନନ କରୁଛନ୍ତି, ହୀରାକୁ ହୀରା ବୋଲି ଆପଣ ଜାଣିବେ। ମୁଁ ମୋ ଜୀବନର ବହୁ ସମୟ, ଘଣ୍ଟା ଘଣ୍ଟା ସମୟ ଜୀବନକୁ ବୁଝିବାରେ, ଲଗେଇବାରେ, ଅମୂଲ୍ୟ ଜ୍ଞାନକୁ ଜାଣିବାରେ ଉପଯୋଗ କରିଥାଏ, ଯାହାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ସବୁ ଘଟଣା ଦେଖିଛି, ଯେଉଁମାନଙ୍କ ସହିତ କାଉନ୍ସିଲିଂ ହେଉ କିମ୍ବା ପରିବାରର ହେଉ ପାଖଆଖରେ ହେଉ, ଜଣେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି, ସ୍ୱାମୀ ଠିକ୍ ଅଛି ସେଥିପାଇଁ ସ୍ତ୍ରୀ ଖରାପ, ନା ସ୍ତ୍ରୀ ଠିକ୍ ଅଛି ସେଥିପାଇଁ ସ୍ୱାମୀ ଖରାପ? ଦୁଇ ଜଣଙ୍କର ବିଚାରଧାରା ହିସାବରେ ଦୁଇ ଜଣ ସହିତ ଯୋଡ଼ି ହେଇ ରହିଛନ୍ତି, ତେଣୁ ଦୁଇ ଜଣ ତାଙ୍କର ପ୍ରକୃତି ଅଦୃଶ୍ୟରେ ସେମିତି ଅଛି, ଯେଉଁଦ୍ୱାରା କି ଦୁଇ ଜଣକୁ ଆକର୍ଷିତ କରିଛନ୍ତି। ଯଦି ଜଣେ ଭଲ ପୁରୁଷ ସହିତ ଜଣେ ସ୍ତ୍ରୀ, ଖରାପ ସ୍ତ୍ରୀ ଯୋଡ଼ି ହୋଇ ରହୁଛି, କିଛି ଦିନ ମଧ୍ୟରେ ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଦୂରେଇ ଯିବେ, କାରଣ ବିଚାରଧାରାର ସାମଞ୍ଜସ୍ୟ ଆସିବ ନାହିଁ, କିଛି ଦିନ ପରେ ଫାଟ ସୃଷ୍ଟି ହେବ। ତେଣୁ ଯଦି କୌଣସି ଗୋଟେ ବ୍ୟକ୍ତିର ପଡ଼ୋଶୀ ଖରାପ, ସ୍ତ୍ରୀ ଖରାପ, ପିଲାମାନେ ଖରାପ, ବସ୍ ଖରାପ, ତା ପଛର କାରଣ କ'ଣ? ତା ପଛର କାରଣ ହେଉଛି ତାର କର୍ମ, ତାର ବିଚାର, ତାର ବାଣୀ। ମଣିଷର ବିଚାର, ବାଣୀ, କର୍ମ ଯେମିତି ହେଇଥାଏ, ସେ ସେମିତି ଲୋକଙ୍କୁ ଆକର୍ଷିତ କରିଥାନ୍ତି। ରମେଶର ବିଚାର ଯେମିତି, ତାର ପଡ଼ୋଶୀ ସେମିତି, ତାର ସ୍ତ୍ରୀ ସେମିତି, ତା ବସ୍ ସେମିତି। ରମେଶର ଯଦି ବିଚାରଧାରା ଠିକ୍ ହେଇଥାନ୍ତା, ସେ କ'ଣ ପଡ଼ୋଶୀ ସହିତ ଝଗଡ଼ା କରିଥାନ୍ତା? ଝଗଡ଼ା କଲେ ମଧ୍ୟ ସେ ତାକୁ ଶାନ୍ତିପୂର୍ଣ୍ଣ ହିସାବରେ ସୁଲଝାଇଥାନ୍ତା, ତାକୁ କିଛି ଉପାୟ ଦେଇଥାନ୍ତା, ଶାନ୍ତିପୂର୍ଣ୍ଣ ହିସାବରେ ଶୁଣିଥାନ୍ତା, ତାର ସଲ୍ୟୁସନ୍ ବାହାର କରିଥାନ୍ତା। ଆମେ ତା କଥାକୁ ଶୁଣି ଶୁଣି ଆମେ ଭାବନ୍ତି ଯେ ଦୁନିଆରେ ସବୁ ପଡ଼ୋଶୀ ଖରାପ, ଦୁନିଆରେ ସବୁ ସ୍ତ୍ରୀ ଖରାପ, ଦୁନିଆରେ ସବୁ ବାପା ମା ଖରାପ, ଦୁନିଆରେ ସବୁ ପିଲାମାନେ ଖରାପ, ଦୁନିଆରେ ସବୁ ବସ୍ ଖରାପ, ସମ୍ପୂର୍ଣ୍ଣ ଦୁନିଆଟା ଖରାପ। ଆ ଦ୍ୱାରା କ'ଣ କରନ୍ତି ନା, ଆମେ ରମେଶର ଯେମିତି ବିଚାରଧାରା ଥିଲା, ସେ ବିଚାରଧାରାକୁ ଆମେ ନିଜ ବିଚାରଧାରା ସହିତ ତାଳମେଳ କରନ୍ତି, ଆମେ ସେମିତି ବିଚାର ସୃଷ୍ଟି କରନ୍ତି। ଅନ୍ୟର ଦୁର୍ଭାଗ୍ୟକୁ ଦେଖି, ଅନ୍ୟର ଖରାପ ଅବସ୍ଥାକୁ ଦେଖି, ଅନ୍ୟର ଅସଫଳତାକୁ ଦେଖି, ଆମେ ସେମିତି ଅସଫଳତାର ତ ଦୁଃଖର, କଷ୍ଟର ବିଚାର ଆମ ମନ ମସ୍ତିଷ୍କ ଭିତରେ ସୃଷ୍ଟି କରନ୍ତି, ଯାହାକି ଅଦୃଶ୍ୟରେ ଆମ ଜୀବନରେ ଦୁଃଖକୁ ଆମନ୍ତ୍ରଣ କରେ। ଆପଣଙ୍କ ଜୀବନରେ ଯାହା ବି ସବୁ ଘଟୁଛି, ତାର ମୂଳରେ 90% କାରଣ ହେଉଛି ଆପଣଙ୍କର ବିଚାର, ଆପଣଙ୍କର ବାଣୀ, ଆପଣଙ୍କର କର୍ମ। 10% ହୁଏତ କୌଣସି ବିଚ୍ୟୁତି ଘଟିପାରେ। ଆପଣ ଯଦି ସୁସ୍ଥ ବିଚାର ରଖୁଛନ୍ତି, ସୁସ୍ଥ ବାଣୀ କହୁଛନ୍ତି, ସୁସ୍ଥ କର୍ମ କରୁଛନ୍ତି, ଆପଣଙ୍କ ଜୀବନରେ ଅସମ୍ଭବ କୌଣସି ପ୍ରକାର ଅନାବଶ୍ୟକ ଜିନିଷ ଆକର୍ଷିତ ହେବା। ଆମେ ଅଦୃଶ୍ୟରେ କ'ଣ କରନ୍ତି ନା, ଅନ୍ୟର ଅସଫଳତା, ଅନ୍ୟର ଦୁଃଖ, କଷ୍ଟ, ଆକୁ ସବୁ ଦେଖିସାରିଲା ପରେ ଲାଗେ ନା, ଇଏ ଯାହା କହୁଛି ଠିକ୍ କହୁଛି, ତେଣୁ ଆମେ ସେ ଜିନିଷକୁ ଅଦୃଶ୍ୟରେ କ'ଣ କରନ୍ତି, ନିଜେ ଗ୍ରହଣ କରିନିଅନ୍ତି, ସେମିତି ବିଚାରଧାରା ସୃଷ୍ଟି କରନ୍ତି। ଯଦିଓ ଆମେ ପ୍ରତ୍ୟେକ ଦିନ କେହି ଏମିତି ଅମୂଲ୍ୟ ଜ୍ଞାନ ଦେଉଛନ୍ତି, କେହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା କହୁଛନ୍ତି, କେହି ଜୀବନ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି, ତଥାପି ଲୋକ ତାକୁ ବହୁତ ଜଲ୍ଦି ଗ୍ରହଣ କରିପାରେନି। କିନ୍ତୁ ଯଦି କେହି କୌଣସି ଖରାପ ଜିନିଷ ସୋସିଆଲ ମିଡ଼ିଆରେ କହୁଛି, ବାହାର ଜାଗାରେ କହୁଛି, ସେ ତାକୁ ତୁରନ୍ତ ଆସେପ୍ଟ କରିନେଉଛନ୍ତି। ଆପଣ ଆସେପ୍ଟ କରିନେଉଛନ୍ତି ଅର୍ଥ ଆପଣଙ୍କର ବିଚାରଧାରା ସହିତ ସେ ଜିନିଷ ମ୍ୟାଚ୍ କରିଯାଉଛି, ଆପଣ ସେ ବିଚାରଧାରାକୁ ଗ୍ରହଣ କରିନେଉଛନ୍ତି। ଆପଣ ଯେତେବେଳେ ସେ ବିଚାରଧାରାକୁ ଗ୍ରହଣ କରିନେଉଛନ୍ତି, ସେମିତି ଜିନିଷ ଆପଣଙ୍କ ଜୀବନରେ ଆକର୍ଷିତ ହେବ, କାରଣ ଆପଣଙ୍କର ବିଚାରଧାରା ଆପଣ ଯେମିତି, ଆପଣଙ୍କର କର୍ମ ସେମିତି ହେବ, ଆପଣଙ୍କର ଭାବନା ମଧ୍ୟ ସେମିତି ରହିବ। ଆଉ ଆପଣଙ୍କର କର୍ମ ଭାବନା ଯେତେବେଳେ ସେମିତି ରହିବ, ଆପଣଙ୍କ ଜୀବନରେ ସେ ବିଷ ହିଁ ଆମନ୍ତ୍ରିତ ହେବ, ସେ ନକାରାତ୍ମକ ଜିନିଷ ହିଁ ଆମନ୍ତ୍ରିତ ହେବ। କାହିଁକି ଆପଣ ଏ ଭୁଲ କରୁଛନ୍ତି? ଅନ୍ୟର ବିଷକୁ କାହିଁକି ଆପଣ ପିଉଛନ୍ତି? ତା ଜୀବନରେ ଯାହା ସମସ୍ୟା ଅଛି ସେଥିପାଇଁ ସେ ଦାୟୀ,
ତା ଜୀବନରେ ଯାହା ଅସୁବିଧା ଅଛି ସେଥିପାଇଁ ସେ ଦାୟୀ। ତା କର୍ମ ଯୋଗୁଁ ତା ବିଚାରଧାରା ଯୋଗୁଁ ସେ ସବୁ ଜିନିଷକୁ ଆମନ୍ତ୍ରିତ କରିଛି। ତା ଜୀବନର ବିଷକୁ ଆପଣ କାହିଁକି ପାନ କରୁଛନ୍ତି? ଆପଣ ସବୁବେଳେ ଆପଣ ବିଚାରଧାରାରେ ରୁହନ୍ତୁ। ଆପଣ ଏ କଥା ଭାବନ୍ତୁ ଯେ ତା ଜୀବନରେ ଯାହା ବି ଅସଫଳତା ଆସିଛି, ଗୋଟେ ଛାତ୍ରଟେ ସେ ତା ଜୀବନରେ ଅସଫଳ ହୋଇଛି, ତାର କର୍ମ ଯୋଗୁଁ ଅସଫଳ ହୋଇଛି। ଆଉ ତାକୁ ଦେଖି ଆଉ ଗୋଟେ ଛାତ୍ର ଯଦି କହିବ ନା ଜୀବନରେ ସଫଳତା ପ୍ରାପ୍ତ କରିବା ବହୁତ କଷ୍ଟ, ଗୋଟେ ବ୍ୟକ୍ତିଟେ ଯଦି ତା ଜୀବନରେ ତାର ପାରିବାରିକ ଜୀବନରେ ଅଶାନ୍ତି ଅଛି ସେଥିପାଇଁ ସିଏ ତା କର୍ମ ଦାୟୀ, ତାର ବିଚାରଧାରା ଦାୟୀ। କିନ୍ତୁ ତାକୁ ଯଦି ଆପଣ ଆପଣଙ୍କ ସାଙ୍ଗ କିମ୍ବା ପଡ଼ୋଶୀକୁ ଦେଖି ଆପଣ କହିବେ ନା ସବୁ ଲୋକମାନେ ଏମିତି ଖରାପ, ପରିବାରରେ ଏମିତି ହୁଏ, ତାହେଲେ ଆପଣ ଅଦୃଶ୍ୟରେ ତାର ବିଷକୁ ଆପଣଙ୍କ ଆଡ଼କୁ ଆମନ୍ତ୍ରଣ କଲେ। ଆପଣ ଆପଣଙ୍କ ବିଚାରଧାରାରେ ଷ୍ଟିକ୍ ରୁହନ୍ତୁ, ନିର୍ଦ୍ଦିଷ୍ଟ ରୁହନ୍ତୁ, ମଜବୁତ ରୁହନ୍ତୁ। ଆପଣ ସବୁବେଳେ ଭାବନ୍ତୁ ମୁଁ କି ବିଚାରଧାରା ସୃଷ୍ଟି କରିପାରିବି, ମୁଁ ମୋ ଜୀବନକୁ କେମିତି ସୃଷ୍ଟି କରିପାରିବି, ମୁଁ ମୋ ଜୀବନରେ କି ନୂଆ ଜିନିଷ କ୍ରିଏଟ୍ କରିପାରିବି, ମୋ ଜୀବନକୁ କିଛି ଉଚ୍ଚତମ ଅବସ୍ଥାକୁ ନେବି। ମୋ ଗୁରୁବାର ସବୁବେଳେ କୁହନ୍ତି ଦୁନିଆକୁ ବଦଳେଇବାର ଆବଶ୍ୟକତା ନାହିଁ, ନିଜେ ଗୋଟେ ଏମିତି ମଣିଷ ହୁଅ ଯାହାକୁ ଦେଖି ଦୁନିଆ ଆପେ ବଦଳିବ। ଅର୍ଥ ଆମର ବିଚାରଧାରା, ଆମର କର୍ମ, ଆମର ବାଣୀ ଏତେ ଉତ୍କୃଷ୍ଟ ହେବା ଦରକାର ଯାହାକୁ ଦେଖି ଖରାପ ଲୋକ ମଧ୍ୟ ଆକର୍ଷିତ ହେବେ, ସେମାନେ ମଧ୍ୟ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ତେଣୁ ଜୀବନ ଏମିତି ହେବା ଉଚିତ, କାହାର ବିଷକୁ ଅଜଣାତରେ ଗ୍ରହଣ କରନ୍ତୁ ନାହିଁ, କାହାର ସମସ୍ୟାକୁ ଅଜଣାତରେ ଏ ଜିନିଷକୁ ଆକ୍ସେପ୍ଟ କରନ୍ତୁ ନାହିଁ ଯେ ଜୀବନରେ ଏମିତି ଏମିତି ଯାହା ହେଉଛି ସେଟା ସମସ୍ତଙ୍କ ସହିତ ସମାନ। ଏ ଜିନିଷ, ଏ ବିଚାରଧାରା ସୃଷ୍ଟି କରିବା ଦ୍ୱାରା ଆପଣ ଅଜଣାତରେ ଭୁଲ ଜିନିଷକୁ ଆପଣଙ୍କ ଜୀବନରେ ଆମନ୍ତ୍ରଣ କରୁଛନ୍ତି, ପ୍ରବେଶ କରିବାକୁ ଅନୁମତି ଦେଉଛନ୍ତି। ନିଜର ବିଚାରଧାରାକୁ ଠିକ୍ ରଖନ୍ତୁ, ଏ କଥା କୁହନ୍ତୁ ତା ଜୀବନରେ ଯାହା ବି ଅଛି ସେଥିପାଇଁ ସେ ଦାୟୀ, ଆଉ ମୋ ଜୀବନକୁ ସୃଷ୍ଟି କରିବା ପାଇଁ, ମୋ ଜୀବନକୁ ଉଚ୍ଚତମ ଅବସ୍ଥା ପାଇଁ ନେବା ପାଇଁ ଯାହା ସବୁ ଆବଶ୍ୟକତା ସେଥିପାଇଁ ମୁଁ ଦାୟୀ। ମୁଁ କ'ଣ କରିବା ଉଚିତ? ତା ଜୀବନର ଅସୁବିଧା ସମସ୍ୟାକୁ ମୁଁ କାହିଁ ଆମନ୍ତ୍ରଣ କରିବି? ମୁଁ କାହିଁ ସେମିତି ବିଚାରଧାରା ସୃଷ୍ଟି କରିବି? ଦୁନିଆରେ ବହୁତ କିଛି ଭଲ ଜିନିଷ ଘଟୁଛି, ଦୁନିଆରେ ବହୁତ କିଛି ଚମତ୍କାର ଜିନିଷ ଘଟୁଛି, ଦୁନିଆରେ ପ୍ରତ୍ୟେକ ଦିନ ବହୁତ ଲୋକ ଉଚ୍ଚତମ ଜ୍ଞାନ ପ୍ରାପ୍ତ କରି ଉପରକୁ ଯାଉଛନ୍ତି, ଜୀବନର ହାଷ୍ଟ ସଫଳତା ପ୍ରାପ୍ତ କରୁଛନ୍ତି। ମୁଁ ସେମାନଙ୍କ ମଧ୍ୟରୁ ଜଣେ। ମୁଁ ମୋ ଜୀବନରେ ସବୁବେଳେ ସୁନ୍ଦର ବିଚାରଧାରା ସୃଷ୍ଟି କରିବି, ସୁନ୍ଦର କର୍ମ କରିବି, ସୁନ୍ଦର ବାଣୀ କହିବି ଯାହା ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ଦୁନିଆଟା ଅସଫଳତା, ଦୁଃଖ, ଯନ୍ତ୍ରଣାରେ ଭର୍ତ୍ତି। ଆପଣ ଯଦି ଏ ଜିନିଷ ଭୁଲରେ ବି କରୁଛନ୍ତି ତାର ଅର୍ଥ ଅଦୃଶ୍ୟରେ ଆପଣ ଅନ୍ୟର ବିଷକୁ ପାନ କରୁଛନ୍ତି, ତା ଜୀବନର ସମସ୍ୟାକୁ ଆପଣ ଆମନ୍ତ୍ରଣ କରୁଛନ୍ତି। ଆଶା କରୁଛି ଏ ସମସ୍ତ ଜିନିଷରୁ ଆପଣମାନେ ଦୂରେଇ ରହିବେ, ନିଜେ ନିଜର ଜୀବନରେ କ'ଣ ଚାହୁଁଛନ୍ତି ସେ ହିସାବରେ ବିଚାରଧାରା ସୃଷ୍ଟି କରିବେ, ସେ ହିସାବରେ କର୍ମ କରିବେ, ସେ ହିସାବରେ ସୁନ୍ଦର ବାଣୀ କହିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।